ସିଧାସଳଖ ଏହି ବିଶ୍ଳେଷଣମୂଳକ ଆଲୋଚନାକୁ ଆରମ୍ଭ କରିବା। ଆଜି ଆମେ କଥା ହେବା ଓଡ଼ିଶାର ଏକ ବିରାଟ ସାଂସ୍କୃତିକ ନବଜାଗରଣ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ମୂଳଦୁଆ ଭକ୍ତକବି ମଧୁସୂଦନ ରାଓଙ୍କ ଅତୁଳନୀୟ ଅବଦାନ ବିଷୟରେ। ଏହା କେବଳ ଇତିହାସର କିଛି ପୃଷ୍ଠା ନୁହେଁ, ବରଂ ଏହା ହେଉଛି ଆମ ମାଟି ଓ ଆମ ପରିଚୟର ଜୀବନ୍ତ କାହାଣୀ। ଜୟ ମା ଜନ୍ମଭୂମି, ଉଦାର ଉତ୍କଳ ଭୂମି। ଟିକେ ଭାବନ୍ତ ତ, ଏହି ଆରମ୍ଭ କେତେ ଶକ୍ତିଶାଳୀ। ଏହାକୁ ଶୁଣିଲା ମାତ୍ରେ ମାତୃଭୂମି ପ୍ରତି ଏକ ଗଭୀର ଆବେଗ ଆପେ ଆପେ ମନରେ ସୃଷ୍ଟି ହୋଇଯାଏ, ନୁହେଁ କି? ଏହା କେବଳ କେତୋଟି ଶବ୍ଦ ନୁହେଁ, ଏହା ହେଉଛି ନିଜ ମାଟି ପ୍ରତି ଥିବା ନିଶ୍ଚକ ଏବଂ ଅକୃତ୍ରିମ ପ୍ରେମ। ଓଡ଼ିଆ ସାହିତ୍ୟର ନିର୍ମାତା। ତେବେ ଏହି ବିଶାଳ ସାହିତ୍ୟିକ ଜାଗରଣ ପଛରେ ଗୋଟିଏ ଅତି ସ୍ୱତନ୍ତ୍ର ସମ୍ପର୍କର ପ୍ରମୁଖ ଭୂମିକା ରହିଛି। ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଏହା ହେଉଛି ସେହି ପ୍ରସିଦ୍ଧ ଗୁରୁ ଶିଷ୍ୟ ପରମ୍ପରାର କଥା। ପୁରୀ ଜିଲ୍ଲା ସ୍କୁଲରେ କବିବର ରାଧାନାଥ ରାୟ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷକ ଏବଂ ମଧୁସୂଦନ ରାଉ ଥିଲେ ତାଙ୍କର ଜଣେ ଅତ୍ୟନ୍ତ ଉତ୍ସାହୀ ଛାତ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ ଏହି ଗୁରୁ ଓ ଶିଷ୍ୟ ଏକାଠି ମିଶି ଆଧୁନିକ ଓଡ଼ିଆ ସାହିତ୍ୟର ଦୃଢ଼ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେମାନେ ପ୍ରକୃତରେ ପରସ୍ପରର ପରିପୂରକ ଥିଲେ। ଭକ୍ତକବିଙ୍କ ଜୀବନଯାତ୍ରା। ଜଣେ ସାଧାରଣ ଛାତ୍ରରୁ ସମଗ୍ର ଜାତିର ସାଂସ୍କୃତିକ ଆଦର୍ଶ ପାଲଟିବାର ତାଙ୍କର ଏହି ଯାତ୍ରା ବାସ୍ତବରେ ଚମତ୍କାର। 1853 ମସିହାରେ ତାଙ୍କର ଜନ୍ମ। ଯୁବାବସ୍ଥାରେ ପୁରୀ ଜିଲ୍ଲା ସ୍କୁଲରୁ ଶିକ୍ଷା ଗ୍ରହଣ କରିବା ପରେ ସେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଭଳି ବଡ଼ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ହେଲେ ତାଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ବର୍ଣ୍ଣବୋଧ, ବସନ୍ତ ଗାଥା ଏବଂ କୁସୁମାଞ୍ଜଳି ଭଳି କାଳଜୟୀ ସୃଷ୍ଟି। ଆମେ ସମସ୍ତେ ତ ପିଲାଦିନେ ଏହି ବର୍ଣ୍ଣବୋଧ ପଢ଼ି ଅକ୍ଷର ଚିହ୍ନିଛେ, ହଁ କି ନାହିଁ? ତାଙ୍କର ଏହି ଗୋଟିଏ ବହି ପିଢ଼ି ପରେ ପିଢ଼ି ଓଡ଼ିଆଙ୍କର ମୂଳଦ୍ୱାର ଗଢ଼ିଛି। ତାଙ୍କ ବ୍ୟକ୍ତିତ୍ୱର ଆଉ ଗୋଟିଏ ଖାସ୍ କଥା ହେଉଛି, ସେ ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ ମଧ୍ୟ ତାଙ୍କ ବିଚାରଧାରା ଅତ୍ୟନ୍ତ ଉଦାର ଓ ଖୋଲା ଥିଲା। ସେ ଥିଲେ ଏକାଧାରରେ ଜଣେ ମହାନ ଦାର୍ଶନିକ, ଜାତୀୟତାବାଦୀ ଏବଂ ସଂସ୍କାରବାଦୀ କବି। ଏହି ଉଦାର ମନୋଭାବ ପାଇଁ ହିଁ ତାଙ୍କର ପ୍ରତ୍ୟେକଟି ଲେଖା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଉତ୍କଳ ବନ୍ଦନା, ମାତୃଭୂମିର ଗୌରବ। ଏବେ ଆସନ୍ତୁ ତାଙ୍କର ସର୍ବଶ୍ରେଷ୍ଠ କାବ୍ୟିକ କୃତି ବା ମାଷ୍ଟରପିସ୍ ଉପରେ ନଜର ପକାଇବା। ଏଠାରେ ମଧୁସୂଦନ ରାଓଙ୍କ କାହାଣୀ କହିବାର ଶୈଳୀ ପ୍ରକୃତରେ ଅଦ୍ଭୁତ। ସେ ଏହି ଦେଶଭକ୍ତିମୂଳକ କବିତାଟିକୁ ଅତି ନିପୁଣ ଭାବରେ 3ଟି ସ୍ତରରେ ସଜାଇଛନ୍ତି। ପ୍ରଥମେ ସେ ଆମକୁ ଦେଖାଇଛନ୍ତି ମାତୃଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାପରେ ଏହାର ଆଧ୍ୟାତ୍ମିକ ଗଭୀରତା ଏବଂ ଶେଷରେ ମନ୍ଦିର ନିର୍ମାତା ଓ ଯୁଦ୍ଧବୀରମାନଙ୍କର ଐତିହାସିକ ଗୌରବ। ଏହା ପାଠକଙ୍କୁ ସିଧାସଳଖ ଗୋଟିଏ ସୁନ୍ଦର ଭାବନାତ୍ମକ ଯାତ୍ରାରେ ନେଇଯାଏ। ସିନ୍ଧୁ ଧୁଓଇ ଚରଣ, କେତେ ନଦୀ ଗିରିବନ ଶୋଭେତ ଦେହେ। ଏହି ପଂକ୍ତିଗୁଡ଼ିକୁ ଶୁଣିଲେ ଲାଗେ ସତେ ଯେମିତି ଓଡ଼ିଶା ଗୋଟିଏ ଜୀବନ୍ତ ସ୍ନେହମୟୀ ମା, ଯାହାର ପାଦକୁ ସାଗର ନିଜ ଲହଡ଼ିରେ ଧୋଇ ଦେଉଛି ଏବଂ ନଦୀ, ପର୍ବତ ଓ ସବୁଜ ଜଙ୍ଗଲ ତାର ଶରୀରକୁ ସଜାଇ ରଖିଛନ୍ତି। ଏଭଳି ରୂପକ ବର୍ଣ୍ଣନା ଆମ ଭିତରେ ଥିବା ଦେଶପ୍ରେମକୁ ପୁରା ଜାଗୃତ କରିଦିଏ। ଆଉ ଗୋଟିଏ ସୁନ୍ଦର ଶବ୍ଦର ପ୍ରୟୋଗ ଏଠାରେ ଦେଖିବାକୁ ମିଳେ। ତାହା ହେଉଛି କାମଧେନୁ। ପୌରାଣିକ କଥା ଅନୁସାରେ କାମଧେନୁ ହେଉଛି ସବୁ ଇଚ୍ଛା ପୂରଣ କରୁଥିବା ଏକ ଦିବ୍ୟ ଗାଈ। କବି ନିଜ ମାତୃଭୂମିକୁ ଧର୍ମର କାମଧେନୁ ବୋଲି କହିଛନ୍ତି, ଯାହା ପ୍ରମାଣ କରେ ଯେ ଏହି ମାଟି କେତେ ପବିତ୍ର। ଏହି ଭୂମିକୁ ଆସି ଅଗଣିତ ଲୋକ ମୁକ୍ତି ଲାଭ କରନ୍ତି। ସାଧୁ, ରାଜା ଏବଂ ବୀରଗଣ। କବିତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଐତିହାସିକ ଚରିତ୍ରମାନେ କିପରି ସ୍ଥାନ ପାଇଛନ୍ତି, ଆସନ୍ତୁ ଦେଖିବା। ଶଙ୍କରାଦି ମହାତ୍ମା ଜନେ ବିମୋହିତ ତୋର ଦିବ୍ୟ ଜ୍ୟୋତି ଦର୍ଶନେ। ମାନେ ଟିକେ ଭାବନ୍ତୁ, ଏଇ ମାଟିର ଆକର୍ଷଣ କେତେ ବିଶାଳ। ଆଦି ଶଙ୍କରାଚାର୍ଯ୍ୟଙ୍କ ଭଳି ମହାନ ତପସ୍ୱୀ ଓ ମହାତ୍ମାମାନେ ମଧ୍ୟ ଏହି ଭୂମିର ଦିବ୍ୟ ଜ୍ୟୋତି ଦେଖି ମୁଗ୍ଧ ହୋଇଯାଇଥିଲେ। ସେମାନେ ଏହି ପବିତ୍ର ଭୂମିରେ ହିଁ ନିଜର ଆଧ୍ୟାତ୍ମିକ ବାଣୀ ପ୍ରଚାର କରିଥିଲେ। କେବଳ ସାଧୁସନ୍ଥ ନୁହନ୍ତି, ତାପରେ ଆସନ୍ତି ଆମର ପରାକ୍ରମୀ ରାଜାମାନେ, ଯଯାତି, ଲଲାଟେନ୍ଦୁ ଏବଂ ଅନଙ୍ଗ ଭୀମଙ୍କ ଭଳି ମହାନାୟକ। ଏମାନେ କେବଳ ଶକ୍ତିଶାଳୀ ଶାସକ ନଥିଲେ, ବରଂ ଏମାନେ ଥିଲେ ଆମର ବିଶାଳ ମନ୍ଦିରଗୁଡ଼ିକର ନିର୍ମାତା। ଏହି ମହାରାଜାମାନେ ହିଁ ଆମ କଳା ଓ ସ୍ଥାପତ୍ୟକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। କିନ୍ତୁ କଥା ସେତିକିରେ ସରେ ନାହିଁ। ଆମ ମାତୃଭୂମି କେବଳ ଆଧ୍ୟାତ୍ମିକତାର କେନ୍ଦ୍ର ନୁହେଁ, ଏହା ହେଉଛି ଏକ ଅପୂର୍ବ ବୀରଜନନୀ। ଏଠାକାର ଯୁଦ୍ଧବୀରମାନେ ରଣକ୍ଷେତ୍ରରେ ନିଜର ଅସୀମ ବଳ ଏବଂ ସାହସ ପ୍ରଦର୍ଶନ କରି ସମଗ୍ର ପୃଥିବୀରେ ନିଜ ବୀରତ୍ୱର ପ୍ରମାଣ ଦେଇଥିଲେ। ଗୋଟିଏ ପଟେ ଆଧ୍ୟାତ୍ମିକ ଶାନ୍ତି ଏବଂ ଅନ୍ୟପଟେ ଯୁଦ୍ଧବୀରଙ୍କର ଶୌର୍ଯ୍ୟ, ପ୍ରକୃତରେ କି ସୁନ୍ଦର ଭାରସାମ୍ୟ। ଏକ ଅମର ସାହିତ୍ୟିକ ଐତିହ୍ୟ।
ଆଲୋଚନାର ଶେଷଆଡ଼କୁ ଆମେ ଦେଖିବା କିପରି କବି ନିଜର ପୂର୍ବସୂରୀମାନଙ୍କୁ ସ୍ମରଣ କରି ଏକ ଅମର ଐତିହ୍ୟ ସୃଷ୍ଟି କରୁଛନ୍ତି। ଜନ୍ମିଲେ ତୋ କୋଳରେ ସରଳାଦି କବିଭରେ। ମଧୁସୂଦନ ରାଓ ଏଠାରେ ଆଦିକବି ସରଳା ଦାସଙ୍କ ଭଳି ପ୍ରାଚୀନ ମହାନ ସ୍ରଷ୍ଟାମାନଙ୍କୁ ନିଜର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଅତି ସମ୍ମାନର ସହ ମାନିଛନ୍ତି ଯେ ଏହି ମହାନ କବିମାନଙ୍କର ଅମର ସୃଷ୍ଟି ଯୋଗୁଁ ହିଁ ଆଜି ଉତ୍କଳର ସାହିତ୍ୟ ଭଣ୍ଡାର ଏତେ ପରିପୂର୍ଣ୍ଣ ଆଉ ସମୃଦ୍ଧ। ଆଉ ଏହି କବିତାର ସବୁଠାରୁ ଭାବପୂର୍ଣ୍ଣ ମୁହୂର୍ତ୍ତ ହେଉଛି ଏହାର ଶେଷ ପର୍ଯ୍ୟାୟ। ନିଜର ଏତେ ବିଶାଳ ସାହିତ୍ୟିକ ଅବଦାନ ଥାଇ ମଧ୍ୟ ମଧୁସୂଦନ ରାଓ ମାତୃଭୂମି ଆଗରେ ନିଜକୁ ଜଣେ ଅଧମ ଏବଂ ଅକ୍ଷମ ସୂତ ବୋଲି କହିଛନ୍ତି। ଏହା ହେଉଛି ତାଙ୍କ ବ୍ୟକ୍ତିତ୍ୱର ମହାନତା। ଜଣେ ବିରାଟ ସ୍ରଷ୍ଟାର ଏହି ନମ୍ରତା ସତରେ ହୃଦୟକୁ ଛୁଇଁଯାଏ। ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଗୋଟିଏ କଥା ଏକଦମ ସ୍ପଷ୍ଟ ଯେ ସାହିତ୍ୟ କେବଳ ଅତୀତର ଶୁଖିଲା ଇତିହାସ ନୁହେଁ, ଏହା ହେଉଛି ଆମ ସାଂସ୍କୃତିକ ପରିଚୟର ଜୀବନ୍ତ ହୃଦସ୍ପନ୍ଦନ, ଯାହା ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛାଡ଼ିଯାଉଛି। ଆମ ଅତୀତର ଏହି ମହାନ ସାହିତ୍ୟିକ କୃତିଗୁଡ଼ିକ ଆଜିର ଆଧୁନିକ ସମୟରେ ଆମର ନିଜସ୍ୱ ପରିଚୟକୁ କିପରି ପ୍ରଭାବିତ କରୁଛି? ଟିକେ ଚିନ୍ତା କରନ୍ତୁ ଏବଂ ଏହି ବିଶ୍ଳେଷଣମୂଳକ ଆଲୋଚନା ସହିତ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।